ବନ୍ଧୁ, ଭୋକ ତ ଅନେକ ପ୍ରକାର। ଏ ଯେମିତି ପେଟର ଭୋକ, ଦେହର ଭୋକ, ମନର ଭୋକ, ଅର୍ଥର ଭୋକ, ମାନ ସମ୍ମାନ ଭୋକ, କ୍ଷମତାର ଭୋକ, ପ୍ରତିପତ୍ତିର ଭୋକ, ଏମିତି ଅନେକ କିଛି। କିନ୍ତୁ ଏ ପେଟର ଭୋକ ବଡ଼ ଗଜବ। ଏହାରି ଉପରେ ମୋର ଗୋଟେ ଛୋଟିଆ କବିତାଟେ। କବିତାର ଶୀର୍ଷକ ପେଟର ଭୋକ। ଆସନ୍ତୁ ଶୁଣିବା। ଭୋକ ହେଲେ ଅଜ୍ଞାନ କଅଁଳା ଶିଶୁଟା ବି ହାତ ଗୋଡ଼ ବାଡ଼େଇ ଜୋର ଜୋରରେ କାନ୍ଦିଥାଏ। ଭୋକ ହେଲେ ଅଜ୍ଞାନ କଅଁଳା ଶିଶୁଟା ବି ହାତ ଗୋଡ଼ ବାଡ଼େଇ ଜୋର ଜୋରରେ କାନ୍ଦିଥାଏ। ମା ତାକୁ କୋଳରେ ଜାବୁଡ଼ି ନିଏ। ମା ଛାତିରେ ମୁହଁ ଲଗେଇ ପିଲାଟି ହଠାତ୍ ଚୁପ୍ ହେଇଯାଏ। ଭୋକ ହେଲେ ଅଜ୍ଞାନ ପାଗଳ ବି ପାଗଳ ହୋଇଯାଏ। ଭୋକ ହେଲେ ଅଜ୍ଞାନ ପାଗଳ ବି ପାଗଳ ହୋଇଯାଏ। ରାସ୍ତା କଡ଼ୁ ହୋଟେଲ ପଛପଟୁ ଫିଙ୍ଗା ହୋଇଥିବା ଅଇଁଠା ପତ୍ରକୁ ଖୁଣ୍ଟି ଖୁଣ୍ଟି ଖାଇଯାଏ। କେବେ ଭାବିଛନ୍ତି ସବୁକିଛି ଭୁଲି ଯାଇଥିବା? କେବେ ହସୁଥିବା, କେବେ କାନ୍ଦୁଥିବା, କେବେ ପୁଳା ପୁଳା କପଡ଼ା ଭିତରେ ତ କେବେ ଲଙ୍ଗଳା ଫଙ୍ଗଳା ହୋଇ ରାସ୍ତା କଡ଼େ ବୁଲୁଥିବା ଏଇ ପାଗଳମାନଙ୍କ କଥା। ସବୁ ଓଲଟା, ସବୁ ବ୍ୟତିକ୍ରମ। ତଥାପି ଭୋକ ହେଲେ ଏ ଅଜ୍ଞାନ ପାଗଳ ବି ପାଗଳ ହୋଇଥାଏ। ପାଗଳମାନଙ୍କୁ ବି ଖାଇବାର କଥା ମନେ ପଡ଼ିଯାଏ, କିନ୍ତୁ ସେ ଗୋଡ଼ରେ ନୁହେଁ, ହାତରେ ନେଇ ପାଟିରେ ଖାଏ। ଭୋକ ହେଲେ ବୁଦ୍ଧିମାନ ମଣିଷ ବି ପଶୁ ହୋଇଯାଏ। ଭୋକ ହେଲେ ସାଧୁ ବି ଅପଶବ୍ଦ କହେ। ଭୋକ ପ୍ରଳୟ, ଭୋକ ମଳୟ, ଭୋକ ସତ୍ୟ ଚିରନ୍ତନ ଚେତନା, ପୁଣି କେବେ ଭୋକ ଅପରାଧ ତ କେବେ ପୁଣି ଯାତନା। ଧନ୍ୟବାଦ।